ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଆଶ୍ରମପଡ଼ାର ଏକ କୂଅରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ କମଳ ବାଗ। କମଳଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ପଚିଯାଇ ଗନ୍ଧ ହେବାରୁ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ସହ ଫରେନ୍ସିକ୍ ଟିମ୍ ପହଞ୍ଚି ଶବକୁ ଜବତ କରିଥିଲେ। ପରେ ସେ କମଳ ବାଗ ବୋଲି ଜଣାପଡ଼ିଥିଲେ। କମଳ କୂଅ ଭିତରକୁ କିପରି ଗଲେ, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ତାହା ଜଣାପଡ଼ିନାହିଁ। ପୋଲିସ କମଳଙ୍କ ଶବକୁ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ପୋଲିସ ସହ ଅଗ୍ନିଶମ ବିଭାଗ ମଧ୍ୟ କୂଅ ମଧ୍ୟରୁ କମଳଙ୍କ ଶବକୁ ଉଦ୍ଧାର କରିବାରେ ଲାଗିଛନ୍ତି। ସୂଚନା ମୁତାବକ କମଳ ଜଣେ ନ୍ୟୁଜ୍ ପେପର ବିକାଳି ଭାବେ ଉକ୍ତ ଇଲାକାରେ କାମ କରୁଥିଲେ। କମଳଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ପଚିଯାଇଥିବାରୁ ଉଦ୍ଧାର କରିବା ବଡ଼ କଷ୍ଟ ହେଉଥିଲା। ଏ ହେଉଛି ସେହି ଦୃଶ୍ୟ, ଅଗ୍ନିଶମ ବିଭାଗ ଦ୍ୱାରା ବର୍ତ୍ତମାନ କମଳଙ୍କ ଶବକୁ କୂଅ ଭିତରୁ ଉଦ୍ଧାର କରାଯାଇଛି। ଆମ ସହିତ ଫୋନ ଯୋଗେ କଣ୍ଟାବାଞ୍ଜିରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଡମ୍ବରୁଧର ମେହେର। ଆଚ୍ଛା ମେହେର ବାବୁ, କଣ ରହିଛି ପାରିପାର୍ଶ୍ୱିକ ପରିସ୍ଥିତି? ହଁ ଦେଖନ୍ତୁ ସାଗର, ଏଠୁ କିଛି ଦିନ ହେଲା ପିଲା ଘରେ ଆସିନଥିଲା, ଆଉ ରାତିରେ କିଛି ସେଣ୍ଡ ସ୍ଥାନୀୟ ଲୋକ ସେଣ୍ଡ ହେବାରୁ ସ୍ଥାନୀୟ ପୋଲିସକୁ ଇନଫର୍ମ କରିଥିଲେ। ଆଜି ସକାଳେ 7:00-8:00 ମଧ୍ୟରେ ଆସି କଣ ଅଗ୍ନିଶମ ବିଭାଗଙ୍କ ତରଫରୁ ସହଯୋଗରେ ସେ ଶବଟା ଉଦ୍ଧାର ହେଇଛି। ତାଙ୍କ ପରିଚୟ ମିଳିଛି? ହଁ, ତାଙ୍କ ନାଁ ହଉଛି କମଲ ବାଗ, ଆଉ ସେ ପେପର ବାଣ୍ଡିବାରେ କାମ ବି କରୁଥିଲା ସାର। ସ୍ଥାନୀୟ ଲୋକଙ୍କ ମତ କଣ ରହିଛି? ମତ କହୁଛନ୍ତି ଏଇଟା ମର୍ଡର ବି ହେଇପାରେ, ସନ୍ଦେହ କରୁଛନ୍ତି ମର୍ଡର। ପୋଲିସର ପ୍ରାଥମିକ ସୂଚନା କଣ ଅଛି? ଆଜ୍ଞା, ପୋଲିସର ପ୍ରାଥମିକ ସୂଚନା କଣ ଅଛି ଶବ ଉଦ୍ଧାର ପରେ? ପୋଲିସ ତଦନ୍ତ ଜାରି ରଖିଛି, ତଦନ୍ତ ହେଲା ପରେ ନିଶ୍ଚୟ ଜଣାପଡ଼ିବ। ବର୍ତ୍ତମାନ ଯାହା ଦେଖାଯାଉଛି, କମଳଙ୍କ ଶବ କୂଅରୁ ପଦାକୁ ଅଗ୍ନିଶମ ବିଭାଗ ଦ୍ୱାରା ଆସିସାରିଲାଣି। ପୋଲିସ ବି ସେଠାରେ ଉପସ୍ଥିତ ଅଛି। କମଳଙ୍କ ଶରୀରରେ କିଛି କ୍ଷତ ଚିହ୍ନ ଅଛି କି? କ୍ଷତ ଚିହ୍ନ ତ କିଛି ଜଣାପଡ଼ିନି, କାରଣ ଶବଟା ପୁରା ଫୁଲି ଯାଇଛି ପାଣିରେ। 3-4 ଦିନ ହେଲା ସଂଯୋଗ କରିଛନ୍ତି ଫରେନ୍ସିକ୍ ଟିମ୍ଙ୍କ କହିବା ଅନୁଯାୟୀ 3-4 ଦିନ ହେଲାଣି ସେଟା ପାଣିରେ ପଡ଼ି ଶବଟା ଫୁଲି ଯାଇଛି। ସେଟା ପ୍ରକୃତ ତଦନ୍ତ କଲା ପରେ ନିଶ୍ଚୟ ଜଣାପଡ଼ିବ କହୁଛନ୍ତି। ଧନ୍ୟବାଦ ମେହର ବାବୁ। ଯାହା ଶୁଣୁଥିଲେ, ଆମ ସହିତ ଫୋନ ଯୋଗେ ଯୋଡ଼ି ହୋଇଥିଲେ ଡମ୍ବରୁଧର ମେହର, ଆମ ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ